ଜୟ ଜଗନ୍ନାଥ ବନ୍ଧୁଗଣ। ଆମ ସମସ୍ତଙ୍କ ଜୀବନରେ ବେଳେବେଳେ ବିପଦ ଆସେ, ନାନା ସମସ୍ୟା ମଧ୍ୟ ଆସେ, ବେଳେବେଳେ ଆମେ ଭୟଭୀତ ମଧ୍ୟ ହେଇଯାଇଥାଉ ପରିସ୍ଥିତି ଅନୁସାରେ। ତେବେ ଏଭଳି ଜୀବନରେ କାହିଁକି ଆସେ? ତେବେ ଆମେ ଆଜି ଆଲୋଚନା କରିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୀବନରୁ, ଯେ ସେଠୁ ଶିଖିବା କାହିଁକି ଆସେ, ଲାଭ କ'ଣ ହୋଇଥାଏ, କ୍ଷତି କ'ଣ ହୋଇଥାଏ। ଭଗବାନ ଶ୍ରୀରାମ କ'ଣ କରନ୍ତି ନା, ସକାଳୁ ଉଠିବା ମାତ୍ରେ ଧ୍ୟାନରେ ମଗ୍ନ ରୁହନ୍ତି, ତାପରେ ଦୁଇ ହାତ ନିଜ ମୁଖରେ ଘୁରାଇଥାନ୍ତି, ଯେଉଁ ନାକପୁଡ଼ାରେ ନିଶ୍ୱାସ ଚାଲିଥାଏ ସେହି ପାଦ ପ୍ରଥମେ ଭୂମିରେ ପକାନ୍ତି। ଏହା ମଧ୍ୟ ଆମେ ଜାଣିଛେ ଯେ ଏହା ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ସଂସ୍କାର, ଏବଂ ଏହାପରେ ସେ ପବିତ୍ର ବସ୍ତୁମାନଙ୍କର ଦର୍ଶନ କରନ୍ତି, ଯେପରିକି ଦେବତାଙ୍କର ଦର୍ଶନ, କଂସା ପାତ୍ରରେ ଥିବା ଘିଅର ଦର୍ଶନ, ଏହାପରେ ଗୁରୁଦେବଙ୍କୁ ପ୍ରଣାମ, ମାତା ପିତା ଓ ଗୁରୁଦେବଙ୍କୁ ପ୍ରଣାମ କରନ୍ତି। ତ ଅନ୍ୟକୁ ସମ୍ମାନ ପ୍ରଦାନ କରି ବାଣୀ ସେ ସର୍ବଦା କହନ୍ତି, ଆଉ ନିଜଠାରୁ ଛୋଟର ଛୋଟ ସାନମାନ ବୟସରେ ସାନମାନଙ୍କୁ ଉତ୍ସାହ ବଢ଼ାଉଥାନ୍ତି। ବିରକ୍ତି ସ୍ୱଭାବ ତାଙ୍କଠାରେ ଆଦୌ ନଥାଏ, ପ୍ରଭୁତ୍ୱ ଦେଖାଇକି ନୁହେଁ, ପ୍ରେମପୂର୍ବକ ସେ ବୁଝାନ୍ତି। ରାଜଦରବାରରେ ମଧ୍ୟ କେବେ ଝଗଡ଼ା ହେଲେ ଶ୍ରୀରାମ କୌଣସି ଗୋଟିଏ ପକ୍ଷକୁ ଏହା କହୁନଥିଲେ ଯେ ତୁମର ଭୁଲ ଅଛି, ସେ ଠିକ୍ ଅଟେ, ନାହିଁ ଯିଏ ନିର୍ଦ୍ଦୋଷ ତା ସପକ୍ଷରେ ଶ୍ରୀରାମ ଉଦାହରଣ ଦେଉଥିଲେ, ଇତିହାସ କହୁଥିଲେ, ପୂର୍ବଜନ୍ମର କଥା ଶୁଣାଉଥିଲେ। ଯେଉଁମାନେ ଦୋଷୀ ଥିଲେ ସେମାନେ ନିଜେ ହିଁ ଉଚିତକୁ ଜାଣିଯାଉଥିଲେ। ତ ଶ୍ରୀରାମଙ୍କ ତ ଜୀବନରେ ଏଭଳି ଅନେକ ଆଦର୍ଶ ଦେଖିବାକୁ ମିଳେ। ତେବେ ଆମେ ଆଲୋଚନା କରିବା ଯେ ବିପଦ ଏ କଥା ଯେ ଲୋକ ଅନେକ ଅଛନ୍ତି ନିଜର ସମ୍ମାନ ପାଇଁ ନାନା ପ୍ରକାର ଛନ୍ଦ କପଟ ଇତ୍ୟାଦି କରିଥାନ୍ତି, ଷଡ଼ଯନ୍ତ୍ର କରିଥାନ୍ତି, ବିଭିନ୍ନ ଚାଲବାଜ କରି ନିଜେ ସମାଜରେ ବଡ଼ ବୋଲି ଦେଖେଇ ହେବା ପାଇଁ ନାନା ଚେଷ୍ଟା କରନ୍ତି। ଯେମିତି ଆମେ ରାବଣର ଉଦାହରଣ ନେବା, ଶ୍ରୀରାମ କଥା ତ ଆଲୋଚନା କରୁଛି, ରାବଣ ଚାଲବାଜ କଲା, କ'ଣ କରି ଚାଲବାଜ କରି ସୀତାଙ୍କୁ ହରଣ କଲା, କ'ଣ ହେଲା, ପ୍ରତିବର୍ଷ ତାକୁ ନିଆଁ ଲଗେଇଲେ ଲୋକମାନେ, ହେଉଛି ନା ନାଇଁ, ରାବଣ ପୋଡ଼ି ପ୍ରତିବର୍ଷ ପୋଡ଼ି ପକେଇଲେ ତାକୁ। ତେଣୁ ରାବଣ ପାଖରେ ମନୋବଳ ତ ଥିଲା, ପ୍ରାଣବଳ ତ ଥିଲା, କିନ୍ତୁ ମାନବୀୟ ସମ୍ବେଦନା ନଥିଲା, ଭୋଗରେ ଆସକ୍ତି ଥିଲା, ଏବଂ ପରମାତ୍ମାଙ୍କ ଠାରେ ବା ଈଶ୍ୱରଙ୍କ ଠାରେ ଆଗ୍ରହ ତା'ର କମ୍ ହେଇଥିଲା, କାରଣ ସେ ବର ପାଇଯାଇଥିଲା ତ, ମନେ ମନେ ଅହଙ୍କାର, ମନରେ ବହୁତ ଅହଙ୍କାର ଥିଲା। ତେଣୁ କ'ଣ ହେଲା, ସମାଜରେ ସେ ବର୍ତ୍ତମାନ କ'ଣ କହୁଛି, ପୂଜା ପାଉଛୁ କି, ନିନ୍ଦା ପାଉଛି, ପ୍ରତିବର୍ଷ ଲୋକ ତାକୁ ପୋଡ଼ିଲେ। ଯେତେବେଳେ ରାବଣ ମା' ସୀତାଙ୍କୁ ଲଙ୍କା ନେଇଯାଉଛନ୍ତି ଅଥବା ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଯାଉଛନ୍ତି, ତ ଭଗବାନ ଶ୍ରୀରାମ ବିଳାପ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଭଗବାନ ହେଇକରି ମଧ୍ୟ ସେ ମାନବୀୟ ଗୁଣ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ଆମେମାନେ କେମିତି ବର୍ତ୍ତିବା କହିଲେ, ଭଗବାନ ଯେତେବେଳେ ନିଜେ ବିଳାପ କରୁଛନ୍ତି, ଭଗବାନ ହେଇକି ତାଙ୍କ ସ୍ତ୍ରୀଙ୍କୁ ପୁଣି କିଏ ନେଇଯାଉଛି, ଆଉ ଆମମାନଙ୍କ କଥା ଛାଡ଼ିଦେଉ, ତ ବିଳାପ କରୁଛନ୍ତି। ଲକ୍ଷ୍ମଣ ଯେତେବେଳେ ମୂର୍ଚ୍ଛିତ ହେଉଛନ୍ତି, ଭଗବାନ ମଧ୍ୟ ବିଳାପ କରୁଛନ୍ତି, କାନ୍ଦୁଛନ୍ତି, ହାଏ ଲକ୍ଷ୍ମଣ, ହାଏ ଲକ୍ଷ୍ମଣ, ହାଏ ସୀତେ, ହାଏ ସୀତେ। ଶ୍ରୀରାମଚନ୍ଦ୍ରଙ୍କର ସହ ତାଙ୍କର ଛାୟା ହୋଇଥିବା ଲକ୍ଷ୍ମଣ ମଧ୍ୟ ଏଇ ବଡ଼ ଭାଇଙ୍କର ଅଭିନୟକୁ ଜାଣିପାରନ୍ତି ନାହିଁ। ବାଳୀର ମୃତ୍ୟୁ ପରେ ଯେତେବେଳେ ସୁଗ୍ରୀବ ପୁନଶ୍ଚ ଭୋଗବିଳାସରେ ବୁଡ଼ି ମା' ସୀତାଙ୍କୁ ଆଣିବାର ସେବା ପ୍ରାୟ ଭୁଲି ଯାଇଥିଲା, ତ ଶ୍ରୀରାମ ରାଗି ଯାଇଥିଲେ। ସେତେବେଳେ ରାଗିକିରି କହିଥିଲେ କ'ଣ, ଯେଉଁ ବାଣରେ ବାଳିକୁ ମୁଁ ପଠେଇଥିଲି ସେହି ବାଣ ସୁଗ୍ରୀବ ପାଇଁ ପର୍ଯ୍ୟାପ୍ତ, ଅର୍ଥାତ୍ ସେହି ବାଣରେ ମୁଁ ସୁଗ୍ରୀବଙ୍କୁ ମାରିବି, ଛାଡ଼ିବି ନାହିଁ, ତେଣୁ ବ୍ରହ୍ମା ମଧ୍ୟ ତା ସପକ୍ଷରେ ଆସନ୍ତୁ, ସୁଗ୍ରୀବ କାଳୀର ସୂର୍ଯ୍ୟାସ୍ତ ଦେଖିପାରିବ ନାହିଁ। ଆହୁରି ମଧ୍ୟ ଏଇଭଳି ଅନେକ ଗାଳି ଦେଇ ଚାଲିଲେ କାହାକୁ, ସୁଗ୍ରୀବଙ୍କୁ, ଲକ୍ଷ୍ମଣଙ୍କ ଆଗରେ। ଲକ୍ଷ୍ମଣ ଶୁଣିକିରି ଏକଥା ରୋମର ତାଙ୍କର ଟାଙ୍କୁରି ଉଠିଲା, ଧନୁତିରେ ଉଠେଇ କହିଲେ, ବଡ଼ ଭାଇ ଆପଣ କାହିଁ ପରିଶ୍ରମ କରିବେ,
ମୁଁ ଅଛି ପୁରା, ଯାଉଛି ଏବେ ସେ ଉଦଣ୍ଡକୁ ଆର ପାରିରେ ପହଞ୍ଚାଇ ଦେବି। ଆଉ ଆପଣଙ୍କୁ ବଚନ ଦେଉଛି ଯେ ସୁଗ୍ରୀବ ପକ୍ଷରେ ବ୍ରହ୍ମା ଅଥବା କେହି ମଧ୍ୟ ଆସନ୍ତୁ, ତାଙ୍କୁ ମଧ୍ୟ ଛାଡ଼ିବି ନାହିଁ। ଶ୍ରୀରାମ ଯେତେବେଳେ ଲକ୍ଷ୍ମଣଙ୍କୁ କିନ୍ତୁ ଧୀରେ କହୁଛନ୍ତି, ଦେଖ ଲକ୍ଷ୍ମଣ ଯାଅ ଯେ, ଆଉ ଏପରି ହିଁ ଯା, କିନ୍ତୁ ତାକୁ ମାରିବୁ ନାହିଁ। ଲକ୍ଷ୍ମଣ ଶୁଣିକିରି କାବା ହେ, କାଳେ ତାଙ୍କ ପାଦ ତଳୁ ମାଟି ଖସିଲା ଭଳି ଯାଉ, ନାହିଁ ଏଡ଼େ ତ ହେଲେ ବଡ଼ ଭାଇ, କେଡ଼େ ଜୋରରେ ରାଗୁଥିଲେ, ମାରିଦେବେ ମାରିଦେବେ ବୋଲି ନିଜେ କହୁଥିଲେ, ଏବେ ମୁଁ ମାରିବା କଥା କହିଲା ରୁ କହୁଛନ୍ତି ମାରିବୁନି ବୋଲି, ଇଏ କି କଥାରେ ବାବା। ଶ୍ରୀରାମ କହୁଛନ୍ତି ପୁଣି, ତାକୁ ମାରିବୁ ନାହିଁ, ଆଉ ଦେଖ ସେଥିରେ ଦୁଇଟା କଥା ଅଛି। କ'ଣ ପୁଣି ଦୁଇଟା କଥା ଅଛି? ନା ସେ ଭୟାଳୁ ଓ ପଳାୟନବାଦୀ ମଧ୍ୟ, ତେଣୁ ଏପରି ତଳିବୁ ନାହିଁ ଯେ ଆମଠୁ ଦୂରେଇ ଯିବ। ଡରାଇବୁ, କିନ୍ତୁ ଏପରି ଡରାଇବୁ ଯେ ଆମ ନିକଟକୁ ଆସିବ। ବାଳି ଯନ୍ତ୍ରଣା ଦେଉଥିଲା ବା କଷ୍ଟ ଦେଉଥିଲା ବୋଲି ସେ ଆମ ପାଖକୁ ଆସିଥିଲା ସାହାଯ୍ୟ ମାଗିବାକୁ। ଭାଇ ବାଳିକୁ ମୁଁ ତା କହିବା ଅନୁସାରେ ମାରିଲି, କିନ୍ତୁ ଏବେ ସେ ତା କହିବା ଅନୁସାରେ ମୁଁ ବାଳିକୁ ମାରିଲି, କିନ୍ତୁ ଏବେ ସେ ଭୋଗ ବିଳାସରେ ଛନ୍ଦି ହୋଇଯାଇଛି। ତେଣୁ ଏହି ଅଷ୍ଟଧା ପ୍ରକୃତି ତାକୁ ବଳପୂର୍ବକ ଟାଣି ନେଇ ଅନେକ ଯୋନିରେ ଘୂରାଇବ, ଏଥିପାଇଁ ତାକୁ ଏଠାକୁ ଆଣିବୁ। ତେଣୁ ଲକ୍ଷ୍ମଣ ବୁଝିଗଲେ ଯେ ଭଗବାନ କେମିତି ଅଭିନୟ କରୁଥିଲେ, ଅର୍ଥାତ୍ ଅନ୍ୟର ମଙ୍ଗଳ ପାଇଁ ମଧ୍ୟ ସଂସାରରେ ଅଭିନୟ କରିବାକୁ ପଡ଼େ, ରାଗିବାକୁ ପଡ଼େ, କ୍ରୋଧ କରିବାକୁ ପଡ଼େ। ତ ହୃଦୟରେ ସୁଗ୍ରୀବ ପ୍ରତି ଏତେ କଲ୍ୟାଣ ଲୁଚି ରହିଛି, ଆଉ ବାହାରେ ତା ପାଇଁ କେତେ କଠୋରତା ଦେଖାଉଛନ୍ତି ପ୍ରଭୁ। ତେଣୁ ବିପଦ, ସମସ୍ୟା ବା ଭୟ ଏଭଳି ଆସିଲେ ଆମେ ଭଗବାନଙ୍କ ଅଭିମୁଖେ ଚାଲିଯାଇଥାଉ, ନାଇଁ କି ସେହି ଈଶ୍ୱରଙ୍କ ଶରଣାପନ୍ନ ହୋଇଥାଉ। ତେଣୁ ସେହି ମହାପୁରୁଷ ଯେପରି କ୍ରନ୍ଦନର ଅଭିନୟ କରି ନିଜ ମୁଣ୍ଡରେ ସବୁ ବୋଝ ଉଠାଇ ଆମକୁ ଜାଗ୍ରତ କରିବା ପାଇଁ ଜଣାନାହିଁ କ'ଣ କ'ଣ କଳା ଅଲୀଳାମାନ କରିଥାନ୍ତି। ସଂସାର ତାପରେ ତପ୍ତ ଜୀବଙ୍କୁ ମର୍ଯ୍ୟାଦା ଭୁଲି ରାଗ ଦ୍ୱେଷ ଈର୍ଷାର ଅଗ୍ନିରେ ନିଜକୁ ଜଳାଉଥିବା ମାନବକୁ ମର୍ଯ୍ୟାଦାରେ ବଞ୍ଚି ଶୀତଳତା ପ୍ରାପ୍ତ କରିବାର ସନ୍ଦେଶ ପ୍ରଦାନକାରୀ ଯେଉଁ ଅବତାର ଅଛି ତାହା ହେଉଛି ଶ୍ରୀରାମ ଅବତାର। ତେଣୁ ବନ୍ଧୁଗଣ, ଯଦି ବିପଦ ଆପଦ ସମସ୍ୟା ଭୟ ଇତ୍ୟାଦି ଆସିଲା ଆମ ଜୀବନରେ, ତେବେ ହାତ ଡେକିଦେବା, ପ୍ରଭୁ ରକ୍ଷା କର, ଠିକ୍ ବାଟ ବତାଅ, ପ୍ରଭୁଙ୍କ ଶରଣରେ ଆସିଯିବାର ଠିକ୍ ବାଟ ପଠେଇବେ। ହଉ ଆଜି ପାଇଁ ଦେଖିଥାଉ, ଜୟ ଜଗନ୍ନାଥ।